ଲେଖା ଡେଙ୍ଗା ଜଗତର ତଳରେ ହେଉଅଛି ଆନନ୍ଦ ଡୋଳି ଚାହିଁ ଦେଖ ଶ୍ରୀ ଗୁରୁ କେତେ ଯାଉଛନ୍ତି ଡାଲି ଦେହ ଡକେ ପିଅନ୍ତୁ ଡାଲି ସୁଧା ଭୟରୁ ଡାଙ୍ଗୁଡ଼ି ପିଠାଇ ବାହାର ଅବନାର ମନ୍ଦିର ଇନ୍ଦ୍ର ଆସିଛନ୍ତି ଦର୍ଶନେ ପାରିଜାତ ଏଡ଼ିନ ଉଠ ଉଠ ସ୍ୱାମୀ ଅନାଦି ଉଦେ ହେଲେ ଅରୁଣ ତର ତର ହେଉଅଛନ୍ତି ତିନି ଭୁବନ ଲୋକ ତ୍ରାହି ତ୍ରାହି ବୋଲି ଡାକନ୍ତି ପାଦେ ଶରଣ ରଥ କରୁଅଛି ଭିନ୍ନ ପରାଣ ଭୟ ନାହିଁ କାହାରି ଥରକୁ ଥର ମୁଁ ଡାକୁଛି ମୁହାଁ ଶୂନ୍ୟ ବିହାରୀ ଦଣ୍ଡେ ଉଭା ହୋଇ ଦୁଆରେ ଦେଇ ଯାଅ ଦର୍ଶନ ଦୁଃଖ ଦୁଃଖ ଦୁଇ ଜଣାଇ ଯିବେ ଯେ ଯାଉଅନ ଧନ ଦ୍ୱାରା ସୁତ ତାଡ଼ିଣ ଯାଇଛନ୍ତି ସକଲେ ଦାଡ଼ି ଦାଡ଼ି ହେଉଅଛନ୍ତି ଯାଇ ପାଦ କୋମଲେ ନାଗ ଲୋକ ଆସିଅଛନ୍ତି ସର୍ବେ